ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ରାଜ୍ୟ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଗୃହ ନିର୍ମାଣ ଅଗ୍ରିମ, ହାଉସ୍ ବିଲ୍ଡିଂ ଆଡ଼ଭାନ୍ସର ଗ୍ରହଣୀୟତା ସୀମାରେ ହୋଇଥିବା ସଂଶୋଧନ ଉପରେ ପର୍ଯ୍ୟବସିତ। ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍ ନମ୍ବର 17502/F dated 13/7/22 office ମେମୋରାଣ୍ଡମ୍ରେ ଏହି ସମ୍ବନ୍ଧରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ଏଥିରେ ପୂର୍ବରୁ ଏଚ୍.ବି.ଏରେ ଥିବା ଲିମିଟ୍ ଓ ବର୍ତ୍ତମାନର ପରିବର୍ତ୍ତିତ ଲିମିଟ୍ ବିଷୟରେ ସିରିଏଲ୍ ନମ୍ବର 3 ଦେଖନ୍ତୁ। ସିରିଏଲ୍ ନମ୍ବର 3ରେ ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ପଏଣ୍ଟ କହୁଛି ଯେ ଯଦି ଆପଣ ଗୋଟିଏ ଜମି କିଣି ସେଥିରେ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ସରକାର ଆପଣଙ୍କର 50 ମାସର ବେସିକ୍, ଯାହାକି ସର୍ବନିମ୍ନ 5 ଲକ୍ଷ କିମ୍ବା ସର୍ବାଧିକ 25 ଲକ୍ଷ ପର୍ଯ୍ୟନ୍ତ, କିମ୍ବା ଜମିର ମୂଲ୍ୟ କିମ୍ବା ଗୃହ ନିର୍ମାଣ ଖର୍ଚ୍ଚ କିମ୍ବା ପରିଶୋଧ କରିବାର କ୍ଷମତା, ଏଥିମଧ୍ୟରୁ ଯାହା ସର୍ବନିମ୍ନ ରାଶି ହେବ ତାହା ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତିତ ହୋଇ 50 ମାସ ବେସିକ୍ ସର୍ବାଧିକ 40 ଲକ୍ଷ କିମ୍ବା ଜମିର ମୂଲ୍ୟ କିମ୍ବା ଗୃହ ନିର୍ମାଣ ଖର୍ଚ୍ଚ କିମ୍ବା ପରିଶୋଧ କରିବା କ୍ଷମତା, ଏଥିମଧ୍ୟରୁ ଯାହା ସର୍ବନିମ୍ନ ରାଶି ହେବ ତାହା ଆପଣଙ୍କୁ ପ୍ରଦାନ କରାଯିବ। ଏହି ସମାନ ଲିମିଟ୍ ପଏଣ୍ଟ 2 ଆଉ 3ରେ ମଧ୍ୟ ଲାଗୁ ହେବ। ପଏଣ୍ଟ ନମ୍ବର 2 କହୁଛି ଯେ ଯଦି ଆପଣଙ୍କର ନିଜସ୍ୱ ଜମି ଅଛି ଆଉ ସେଥିରେ ଗୃହ ନିର୍ମାଣ କରିବେ, ସେ କ୍ଷେତ୍ରରେ ମଧ୍ୟ ପଏଣ୍ଟ 1ର ଏ ସମସ୍ତ ପଏଣ୍ଟ 1ରେ ଦିଆଯାଇଥିବା ପରିବର୍ତ୍ତିତ ଲିମିଟ୍ କାର୍ଯ୍ୟକାରୀ କରିବ। ପଏଣ୍ଟ 3ରେ କହୁଛି ଯେ ଯଦି ଆପଣ ରେଡ଼ିମେଡ଼୍ ଘର କିଣିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଏହି ଲିମିଟ୍ କାର୍ଯ୍ୟକାରୀ ହେବ। ପଏଣ୍ଟ ନମ୍ବର 4 କହୁଛି ଯେ ଯଦି ଆପଣ ନିଜ ଘରର ଲିଭିଂ ରୁମ୍କୁ ବଢ଼ାଇବା ପାଇଁ ଆଡ଼ିସନାଲ୍ ଏଚ୍.ବି.ଏ ନେବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର 50 ମାସର ବେସିକ୍ କିମ୍ବା 10 ଲକ୍ଷ ଟଙ୍କା କିମ୍ବା ଲିଭିଂ ରୁମ୍ ବଢ଼ାଇବାର ଖର୍ଚ୍ଚ କିମ୍ବା ପରିଶୋଧ କରିବାର କ୍ଷମତା, ଯାହା ସର୍ବନିମ୍ନ ହେବ ସେହି ରାଶି ଆପଣଙ୍କୁ ପ୍ରଦାନ କରାଯିବ। ପୂର୍ବରୁ ଏହା 5 ଲକ୍ଷ ଥିଲା। ସେହିପରି ପଏଣ୍ଟ 5ରେ ମଧ୍ୟ ଏହି ସମାନ ଲିମିଟ୍ ଧାର୍ଯ୍ୟ କରାଯାଇଛି। ପଏଣ୍ଟ 5ଟି କହୁଛି ଯେ ଯଦି ଆପଣଙ୍କର ଅସମ୍ପୂର୍ଣ୍ଣ ଘରର ସମାପ୍ତି ନିମନ୍ତେ ଆଡ଼ିସନାଲ୍ ଏଚ୍.ବି.ଏ ନେବା ପାଇଁ ଆପଣ ଚାହୁଁଛନ୍ତି, ଏଥିପାଇଁ ମଧ୍ୟ ସରି ପଏଣ୍ଟ 4ର ଯେଉଁ ଲିମିଟ୍ ରହିଛି, ସେ ସମସ୍ତ ସେ ଲିମିଟ୍ଟି ସମାନ ରହିବ। ଆଉ ନୋଟ୍ 1 ବା ବିଶେଷ ଦ୍ରଷ୍ଟବ୍ୟରେ ଆପଣଙ୍କୁ କୁହାଯାଇଛି ଯେ ଯଦି ଜଣେ କର୍ମଚାରୀ ଅସମ୍ପୂର୍ଣ୍ଣ ଘରର ସମାପ୍ତି ନିମନ୍ତେ ପୂର୍ବରୁ ଆଡ଼ିସନାଲ୍ ଏଚ୍.ବି.ଏ ନେଇଛନ୍ତି, ତେବେ ସେ ଲିଭିଂ ରୁମ୍ ବଢ଼ାଇବା ପାଇଁ ଆଡ଼ିସନାଲ୍ ଏଚ୍.ବି.ଏ ଆଉ ନେଇପାରିବେ ନାହିଁ। ଏବେ ଚାଲନ୍ତୁ ଯିବା serial number 4, release of advance in installments, ଅର୍ଥାତ୍ କିସ୍ତିରେ ଆଡ଼ଭାନ୍ସ ରିଲିଜ୍ କିପରି ହେବ। ପ୍ରଥମ ପଏଣ୍ଟ, ଯଦି ଆପଣ ଗୋଟିଏ ଜମି କିଣି ସେଥିରେ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ନିମ୍ନୋକ୍ତ ପ୍ରଣାଳୀରେ ଦୁଇଟି କିସ୍ତିରେ ଏଚ୍.ବି.ଏ ମିଳିବ। କିପରି ନା ପ୍ରଥମ କିସ୍ତି କେମିତି ମିଳିବ ନା ଡ୍ରାଫ୍ଟ ଚୁକ୍ତିନାମାର ରେଜିଷ୍ଟ୍ରେସନ ପରେ 60% ଆଡ଼ଭାନ୍ସ ପ୍ରଥମ କିସ୍ତି ରୂପେ ଆପଣଙ୍କୁ ଦିଆଯିବ। ଦ୍ୱିତୀୟ କିସ୍ତି ପାଇଁ executive engineer of R and B, revenue department ବା ଆର୍.ଡି., ବି.ଡି.ଏ ଆଉ ହାଉସିଂ ବୋର୍ଡ଼ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ଡ୍ରାଫ୍ଟ ବନ୍ଧକ କାରବାରର ପଞ୍ଜୀକରଣ କ୍ରୟ ହୋଇଥିବା ଜମି ବିକ୍ରୟ ଯୋଜନା ଦାଖଲ କରିବା ପରେ ଯୋଜନା ଓ ଆକଳନ କଲା ପରେ ବଳକା 40% ଆଡ଼ଭାନ୍ସ ଦ୍ୱିତୀୟ କିସ୍ତି ରୂପେ ପ୍ରଦାନ କରାଯିବ। ପଏଣ୍ଟ 2 କହୁଛି, ପୂର୍ବରୁ ଆପଣଙ୍କ ପାଖରେ ଜମି ଅଛି ଆଉ ସେଥିରେ ଗୃହ ନିର୍ମାଣ କରିବା ପାଇଁ ଆପଣ ଚାହୁଁଛନ୍ତି, ସେ କ୍ଷେତ୍ରରେ ପ୍ରଥମ କିସ୍ତିଟି executive engineer R and B, R D, B D A, housing ବୋର୍ଡ଼ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ବିକ୍ରୟ ଓ ଯୋଜନା ଦାଖଲ ପରେ ଓ ବିଲ୍ଡିଂ ସହ ସମ୍ପତ୍ତିର ବନ୍ଧକ ଦାଖଲ ପରେ 60% ଆଡ଼ଭାନ୍ସ ପ୍ରଥମ କିସ୍ତି ରୂପେ ଦିଆଯିବ। ଦ୍ୱିତୀୟ କିସ୍ତି କିପରି ମିଳିବ ନା ପ୍ରଥମ କିସ୍ତି ସମ୍ବନ୍ଧରେ executive engineer R and B, R D ବିଡ଼ିଏ ହାଉସିଂ ବୋର୍ଡ଼ଙ୍କ ଠାରୁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ ପରେ ବଳକା 40% କିସ୍ତି ପ୍ରଦାନ କରାଯିବ। ପଏଣ୍ଟ ନମ୍ବର 3 କହୁଛି, ରେଡ଼ିବିଲ୍ଡ ହାଉସ୍ ବା ରେଡ଼ିମେଡ଼୍ ଘର କିଣିବା କ୍ଷେତ୍ରରେ ପ୍ରଥମ କିସ୍ତିଟି ବିଡ଼ିଏ ହାଉସିଂ ବୋର୍ଡ଼ ଆଉ ବିଲ୍ଡରମାନଙ୍କ ଠାରୁ ଆଲଟମେଣ୍ଟ ଲେଟର୍ କିମ୍ବା ବ୍ୟକ୍ତିଗତ ବିକ୍ରେତାମାନଙ୍କର ଗୋଟିଏ ଲିଖିତ ସମ୍ମତି ପତ୍ର ଏବଂ ଚୁକ୍ତିନାମା କରିବାର ଡ୍ରାଫ୍ଟ ପଞ୍ଜୀକରଣ ସୁରକ୍ଷା ବନ୍ଧର ଦାଖଲ, ଯାହାକି ଗୃହ ବନ୍ଧକ ରଖିବା ପାଇଁ ଆବଶ୍ୟକ, ଦାଖଲ କଲା ପରେ ଆପଣ ପ୍ରଥମ 60% ଆଡ଼ଭାନ୍ସ ପାଇପାରିବେ। ଦ୍ୱିତୀୟ କିସ୍ତି ବିକ୍ରେତାମାନଙ୍କ ଠାରୁ ପ୍ରଥମ କିସ୍ତିର ଟଙ୍କାକୁ ପ୍ରାପ୍ତ କରିବାର ରସିଦ ଦାଖଲ କଲା ପରେ ବଳକା 40% ଆଡ଼ଭାନ୍ସ ମିଳିବ। ଅର୍ଥାତ୍ ଯେଉଁ 60% ଆଡ଼ଭାନ୍ସ ଆପଣ ପାଇଲେ, ତାହା ଯେତେବେଳେ ଆପଣ ଯିଏ ବିକ୍ରେତା ଆପଣଙ୍କୁ ଯିଏ ବିଲ୍ଡିଂଟି ବିକୁଛି, ତାକୁ ସେହି 60%ର ଆଡ଼ଭାନ୍ସ ଯେତେବେଳେ ଆପଣ ତାଙ୍କୁ ପ୍ରଦାନ କରିବେ, ସେହି ପ୍ରଦାନ କରିସାରିବା ପରେ ଯେଉଁ ରସିଦଟି ସିଏ ଆପଣଙ୍କୁ ପ୍ରଦାନ କରିବେ, ସେ ରସିଦଟିକୁ ଦାଖଲ କଲା ପରେ ଆପଣଙ୍କୁ ବଳକା 40% ଆଡ଼ଭାନ୍ସ ମିଳିଯିବ। ଚତୁର୍ଥ ପଏଣ୍ଟ କହୁଛି, ଯଦି ଆପଣ ରହୁଥିବା ଘରକୁ ସମ୍ପ୍ରସାରିତ କରିବା ପାଇଁ ଆଡ଼ିସନାଲ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବାକୁ ଚାହୁଁଛନ୍ତି, ଯେଉଁ ଘରେ ଆପଣ ରହୁଛନ୍ତି, ପୂର୍ବରୁ ଆପଣଙ୍କ ଘର ଅଛି, ତା'ର ସମ୍ପ୍ରସାରଣ ପାଇଁ ଯଦି କିଛି ଆଡ଼ିସନାଲ୍ HBA ଆପଣ ନେବା ପାଇଁ ବା ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଗୋଟିଏ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଟଙ୍କାଟି ମିଳିଯିବ, ଯାହାକି executive engineer R and B, RD, BDA, housing board, ଆଞ୍ଚଳିକ ଉନ୍ନତି ଟ୍ରଷ୍ଟ ଏବଂ ଡ୍ରାଫ୍ଟ ସପ୍ଲିମେଣ୍ଟାରୀ ବନ୍ଧକ କାରବାରର ପଞ୍ଜୀକରଣଙ୍କ ଠାରୁ ପୂର୍ବ ଆଡ଼ଭାନ୍ସ ଓ ଯୋଜନା ଆଧାରରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ ପରେ ମିଳିବ। ପଏଣ୍ଟ ନମ୍ବର 5 କହୁଛି ଯେ ଅସମାପ୍ତ ଘର ସମ୍ପୂର୍ଣ୍ଣ କରିବା ପାଇଁ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବା ପାଇଁ ଚାହୁଁଛନ୍ତି, ତେବେ ଚତୁର୍ଥ ପଏଣ୍ଟରେ ଯେଉଁ ବ୍ୟବସ୍ଥା ରହିଛି, ସେହି ଅନୁସାରେ ଆପଣଙ୍କୁ ଗୋଟିଏ କିସ୍ତିରେ ଏହି ଇନଷ୍ଟଲମେଣ୍ଟଟି ଆପଣଙ୍କୁ ପାଇବେ। ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଅଛି, ସେ ତାକୁ ଦାଖଲ କରିସାରିଲା ପରେ ଆପଣ ଏହି ରାଶିଟି ପାଇପାରିବେ। 5 ନମ୍ବର ପଏଣ୍ଟ କହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବିଷୟରେ। ଅପ୍ ଟୁ 50,000 ପର୍ଯ୍ୟନ୍ତ ଆପଣଙ୍କୁ 6% ଇଣ୍ଟରେଷ୍ଟ ଦେବାକୁ ପଡ଼ୁଥିଲା, 1.5 ଲକ୍ଷରେ 7.5% ଦେବାକୁ ପଡ଼ୁଥିଲା, 5 ଲକ୍ଷ ପାଇଁ 9.5% ଦେବାକୁ ପଡ଼ୁଥିଲା, 7.5 ଲକ୍ଷ ପାଇଁ 10.5% ଦେବାକୁ ପଡ଼ୁଥିଲା ଓ 25 ଲକ୍ଷ ପାଇଁ 11.55% ଦେବାକୁ ପଡ଼ୁଥିଲା। କିନ୍ତୁ ସରକାର ଏବେ 40 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ପାଇଁ 8% ଇଣ୍ଟରେଷ୍ଟ ଧାର୍ଯ୍ୟ କରିଛନ୍ତି। ସିରିଏଲ୍ ନମ୍ବର 6, ଯାହାକି ଗୃହ ନିର୍ମାଣ ଅଗ୍ରିମର ପୁନରୁଦ୍ଧାର ବା ରିକଭରି, କିପରି ଆପଣଙ୍କ ଠାରୁ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସର ରିକଭରି ହେବ। ସରକାରୀ କର୍ମଚାରୀମାନଙ୍କୁ ଦିଆଯାଇଥିବା ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଓ ଏହାର ସୁଧ 25 ବର୍ଷ ମଧ୍ୟରେ ପୁନରୁଦ୍ଧାର କରାଯିବ ବା 25 ବର୍ଷ ଭିତରେ ଆପଣଙ୍କୁ ରିକଭରି ଆପଣଙ୍କ ଠାରୁ ରିକଭରି କରାଯିବ। ପ୍ରଥମ 225ଟି ମାସିକ କିସ୍ତିରେ ମୂଳଧନ ଓ ତାପରେ 75ଟି ମାସିକ କିସ୍ତିରେ ସୁଧର ପୁନରୁଦ୍ଧାର କରାଯିବ। ସରକାରୀ କର୍ମଚାରୀ ଚାହିଁଲେ ଅଳ୍ପ ସମୟ ମଧ୍ୟରେ ଆଡ଼ଭାନ୍ସ ରାଶିକୁ ଫେରସ୍ତ କରିପାରିବେ। ସମ୍ପୂର୍ଣ୍ଣ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଏବଂ ଏଥିରେ ଥିବା ସୁଧ ଯେକୌଣସି ପରିସ୍ଥିତିରେ ଅବସର ନେବାକୁ ଥିବା ତାରିଖ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ପରିଶୋଧ କରିବାକୁ ପଡ଼ିବ। ସିରିଏଲ୍ ନମ୍ବର 7, ଯୋଗ୍ୟତା। କେଉଁମାନେ ଏହି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବା ପାଇଁ ଯୋଗ୍ୟ ଅଟନ୍ତି? 1 ନମ୍ବର ପଏଣ୍ଟ ହେଉଛି ସମସ୍ତ ସ୍ଥାୟୀ ରାଜ୍ୟ ସରକାରୀ କର୍ମଚାରୀ। 2 ନମ୍ବର ପଏଣ୍ଟ, ରାଜ୍ୟକୁ ଆବଣ୍ଟିତ ସ୍ଥାୟୀ ଅଲ୍ ଇଣ୍ଡିଆ ସେବା ଅଧିକାରୀ। 3 ନମ୍ବର, ସ୍ଥାୟୀ ଅଲ୍ ଇଣ୍ଡିଆ ସେବା ଅଧିକାରୀମାନେ ରାଜ୍ୟକୁ ଆବଣ୍ଟିତ ହୋଇଥିଲେ ମଧ୍ୟ ଲଗାତାର ଅବଧି ପାଇଁ 6 ବର୍ଷରୁ ଅଧିକ ସମୟ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ପ୍ରଦାନ କରାଯାଇଥିବ, ସେହିମାନେ ଯୋଗ୍ୟ। 4 ନମ୍ବର ପଏଣ୍ଟ କହୁଛି ଯେ ନିୟମିତ ସରକାରୀ କର୍ମଚାରୀମାନେ କ, ଖ ଏବଂ ଗ ବର୍ଗରେ ନ ପଡ଼ନ୍ତି, ଯେଉଁମାନେ ଅତି କମ୍ରେ 5 ବର୍ଷ ନିରନ୍ତର ସେବା ପ୍ରଦାନ କରିଛନ୍ତି। ଯଦି ମଞ୍ଜୁରୀ କର୍ତ୍ତୃପକ୍ଷ ବା ସାଙ୍କସନିଂ ଅଥରିଟି ସନ୍ତୁଷ୍ଟ ହୁଅନ୍ତି, ଯେ ସେମାନେ ସେବା ଜାରି ରଖିବାର ଅଛି, ଅନ୍ତତଃ ପକ୍ଷେ ଗୃହ ନିର୍ମାଣର ଆଡ଼ଭାନ୍ସ ପଇଠ କରିବା ପର୍ଯ୍ୟନ୍ତ ସେ କ୍ଷେତ୍ରରେ ଯୋଗ୍ୟ ବିବେଚିତ ହୋଇପାରିବେ। 5 ନମ୍ବର ପଏଣ୍ଟ କହୁଛି, ଯଦି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସରକାରୀ କର୍ମଚାରୀ ଅଟନ୍ତି, ତେବେ କେବଳ ଜଣଙ୍କୁ ହିଁ ଏହି ଆଡ଼ଭାନ୍ସଟି ଦିଆଯାଇପାରିବ। 6 ନମ୍ବର ପଏଣ୍ଟ କହୁଛି, ଏଚ୍ ବି ଏର ଉପରୋକ୍ତ ସୁବିଧା ଏନ୍ ପି ଏସ୍ ଅଧୀନରେ ଥିବା ସରକାରୀ କର୍ମଚାରୀ, ଅଲ୍ ଇଣ୍ଡିଆ ସେବା ଅଧିକାରୀ ଓ ରାଜ୍ୟ ସରକାରଙ୍କ ପାଇଁ ଗ୍ରହଣୀୟ ହେବ। ସିରିଏଲ୍ ନମ୍ବର 8 କହୁଛି, ଏହି କାର୍ଯ୍ୟାଳୟ ସ୍ମାରକ ବା ମେମୋରାଣ୍ଡମ୍ ପତ୍ରର ବ୍ୟବସ୍ଥା କେବଳ ତାଜା ଆବେଦନକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯେଉଁ ସରକାରୀ କର୍ମଚାରୀମାନେ ପୂର୍ବରୁ କିମ୍ବା ଆଂଶିକ ଅଗ୍ରିମ ଲାଭ କରିସାରିଛନ୍ତି, ସେମାନଙ୍କ ପାଇଁ ଏହି ଅଗ୍ରିମ ପ୍ରଯୁଜ୍ୟ ନୁହେଁ। ସିରିଏଲ୍ ନମ୍ବର 9 କହୁଛି, ନିଷ୍ପତ୍ତି ନିଆଯାଇଛି ଯେ ଆବଶ୍ୟକ ସ୍ଥଳେ ଗ୍ରାମୀଣ ହାଉସିଂ କର୍ପୋରେସନ୍ ବିଭିନ୍ନ ବ୍ୟାଙ୍କରୁ ଅତିରିକ୍ତ ଋଣ ପାଇବା ପାଇଁ ସମ୍ପତ୍ତିଗତ ଦ୍ୱିତୀୟ ବନ୍ଧକ ରାଜ୍ୟ ସରକାର ଅନୁମତି ଦେବେ। ଏହିପରି ଆର୍ଥିକ ପ୍ରତିଷ୍ଠାନ ସପକ୍ଷରେ ଦ୍ୱିତୀୟ ବନ୍ଧକକୁ ଅନୁମତି ଦେବାବେଳେ ଅବସର ତାରିଖ, ପରିଶୋଧ କ୍ଷମତା ଇତ୍ୟାଦିକୁ ବିଚାରକୁ ନିଆଯିବ ଏବଂ ଆବେଦନକାରୀ ଆବିଷ୍କୃତ ପ୍ରିନ୍ସିପାଲ ଆନେକ୍ସଚର 1ରେ ଧାର୍ଯ୍ୟ ହୋଇଥିବା ଫର୍ମରେ ଏକ ଲିଖିତ ସମ୍ମତି ପ୍ରଦାନ କରିବା ଆବଶ୍ୟକ ଏବଂ ତାଙ୍କ ଜିପିଏଫ୍ 1 ପେନ୍ସନରୁ ପେନ୍ସନ୍ କମ୍ୟୁଟେଡ଼ ଭାଲ୍ୟୁ, ଡିସିଆର୍ଜି ଏବଂ ଅନ୍ୟାନ୍ୟ ପୂର୍ବ ଏବଂ ପର ଅବସର ଦେୟରୁ ସୁଧ ପୁନରୁଦ୍ଧାର କରାଯାଇପାରିବ। 10 ନମ୍ବର ପଏଣ୍ଟ କହୁଛି, ଏହି କାର୍ଯ୍ୟାଳୟ ସ୍ମାରକପତ୍ର ବା ଅଫିସ୍ ମେମୋରାଣ୍ଡମ୍ର ବ୍ୟବସ୍ଥା ଓଡ଼ିଶା ହାଇକୋର୍ଟର ବିଚାରପତି, ସମସ୍ତ ନିୟମିତ ରାଜ୍ୟ ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ନିୟୋଜିତ ଅଲ୍ ଇଣ୍ଡିଆ ସେବା ଅଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। 11 ନମ୍ବର ପଏଣ୍ଟ କହୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ରିଜଲ୍ୟୁସନ୍ ନମ୍ବର 1212461/F dated 22/6/1959 ଏବଂ ଏଫ୍ ଡିରେ ଧାର୍ଯ୍ୟ କରାଯାଇଥିବା ଅନ୍ତତଃ ସମସ୍ତ ସର୍ତ୍ତ ରିଜଲ୍ୟୁସନ୍ ନମ୍ବର 438251/F dated 15/10/98 ଏବଂ ଏଫ୍ ଡି ଓ ଏମ୍ ନମ୍ବର 44701/F dated 2/2/10 ଅପରିବର୍ତ୍ତିତ ରହିବ, ଯଦି ସେମାନେ ଏହି କାର୍ଯ୍ୟାଳୟର 3ରୁ 10ରେ ଦର୍ଶାଯାଇଥିବା ନିୟମାବଳୀ ସହିତ ଅସଙ୍ଗତ ନୁହନ୍ତି। 12 ନମ୍ବର, ଯଦି ସଂଶୋଧିତ ବ୍ୟବସ୍ଥାଗୁଡ଼ିକ ସହିତ ସ୍ଥିର ଭାବେ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଅନୁଦାନକୁ ନିୟନ୍ତ୍ରିତ କରୁଥିବା ନିୟମ ଅନୁଯାୟୀ ଆବଶ୍ୟକୀୟ ବ୍ୟବସ୍ଥାଗୁଡ଼ିକ ଠିକ୍ ସମୟରେ ପରିବର୍ତ୍ତିତ ହେବ। 13 ନମ୍ବର ପଏଣ୍ଟ କହୁଛି, ଏହି ନିର୍ଦ୍ଦେଶ ଏହି ମେମୋରାଣ୍ଡମ୍ ପ୍ରଦାନ ତାରିଖଠାରୁ କାର୍ଯ୍ୟକାରୀ ହେବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆନେକ୍ସଚର 1 ଫର୍ମ ଡାଉନଲୋଡ଼୍ କରିବାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣ ଏହି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ସିଧାସଳଖ ନିଜ ଏଚ୍ ଆର୍ ଏମ୍ ଏସ୍ ଆଇଡ଼ିରେ ଥିବା ଆପ୍ଲାଏ ଲୋନ୍ ଅପସନ୍କୁ ସିଲେକ୍ଟ କରି, ହାଉସ୍ ବିଲ୍ଡିଂ ଆଡ଼ଭାନ୍ସକୁ ଚୁଜ୍ କରି, ସେଥିରେ ଥିବା ଫର୍ମକୁ ଫିଲ୍ଅପ୍ କରି ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ମୋ ମତରେ ଆପଣ ଅଫଲାଇନ୍ରେ ହିଁ ଆବେଦନ କରନ୍ତୁ। ଏଥିପାଇଁ ଆବଶ୍ୟକ ହେଉଥିବା ଆପ୍ଲିକେସନ୍ ଫର୍ମକୁ ମୁଁ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ ଓ ଫିଲ୍ଅପ୍ କରି ନିଜ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରନ୍ତୁ। ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ନିଜ କାର୍ଯ୍ୟାଳୟ ଡିଲିଂ କ୍ଲର୍କଙ୍କର ପରାମର୍ଶ ନିଅନ୍ତୁ। ଆଶା କରେ ଉକ୍ତ ମେମୋରାଣ୍ଡମ୍ରେ ଥିବା ସମସ୍ତ ତଥ୍ୟ ଆପଣ ବୁଝିପାରିଥିବେ। ଯଦି ହଁ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ନୂଆ ଅପଡ଼େଟ୍ ପାଇବା ପାଇଁ ଏବଂ ମୋର ଏହି ପ୍ରୟାସ ଆପଣଙ୍କୁ ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅପଡ଼େଟ୍ ସହ। ନିଜ ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।